ଜୟ ଜଗନ୍ନାଥ ସମସ୍ତଙ୍କୁ, welcome ମୋ ୟୁଟ୍ୟୁବ୍ ସର୍ଟସକୁ। ସକାଳୁ ମୁଁ ଗାଧୋଇ ପାଧୋଇ, ମୁଣ୍ଡ ଧୋଇ ବାହାରିକି ଗଲି ଦୁର୍ଗା ମାଆଙ୍କୁ ଦର୍ଶନ କରିବା ପାଇଁ। ଖରା ଦେଖନ୍ତୁ, ବହୁତ ଜୋରସେ ହେଉଛି। ମୁହଁରେ ଟିକେ ସନସ୍କ୍ରିନ୍ ଲଗେଇଦେଲି ଆଉ ଗୋଟିଏ ବିନ୍ଦି ଲଗେଇ ବାହାରି ପଡ଼ିଲି। ଓହୋ, କି ଖରା! ଆକାଶଟା ସୁନ୍ଦର ଦେଖାଯାଉଛି, ହେଲେ ଖରା। ନାଲିର ମୋର ବାହାରି ଗଲୁ ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିରରୁ ଆସିକି ମାଣ୍ଡିଆକୁ ଖାଇଲି। ମାଣ୍ଡିଆ ଦେହ ପାଇଁ ବହୁତ ଭଲ, ଆପଣ ତ ଦେଖିପାରୁଥିବେ ମୋ ମୁହଁରୁ। ତାପରେ ପାଠପଢ଼ା କାର୍ଯ୍ୟକ୍ରମ ସାରିକି ଦେଖିଲା ବେଳକୁ ମମି ବସେଇଛି ଗ୍ୟାସ୍ରେ ଡାଲମା। ମମି କହିଲା, ସବୁ ଫଳମୂଳ ଆସିଛି, ତାକୁ କାଟି କୁଟିକି ରଖିଦେଇଛି, କରିବ କ'ଣ ନା ମୁଗ ଚକଟା। ଚାଲନ୍ତୁ ଦେଖିବା କେମିତି ହେଉଛି। ମୁଗଟି ବଟା ବଟି ହୋଇଯାଇଛି। ସେଥିରେ ପକେଇଦେଲି ମୁଁ ଆମ୍ବ, ଲିଚୁ, ତାପରେ ପକେଇଦେଲି ସପୁରୀ ଆଉ କଟା ହେଇଥିବା ତରଭୁଜକୁ। ତାପରେ ମନ୍ଦିରରୁ ଆସିଥିବା କୋରା ନଡ଼ିଆକୁ ତା ଦେହରେ ପକେଇ ଦେଇ ଚକଡ଼ି ଦେଲି। ଶେଷରେ ତା ଦେହରେ ଚିନି ଆଉ ଦହି, ଅଳେଇଚ ଆଉ ଗୁଜୁରାତିକୁ ଛେଚିକି ତା ଦେହରେ ପକେଇଦେଲି। ଲାଷ୍ଟକୁ ଖାଇଦେଲୁ ଆମେ ଦୁଇ ଜଣ। ଆଃ, ବଢ଼ିଆ ହେଇଛି। ଯଦି ଆପଣଙ୍କୁ ଏଇ ସର୍ଟସଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।